ନମସ୍କାର। କାଲି ଯେଉଁ ପ୍ରଶ୍ନ ମୁଁ ପଚାରିଥିଲି ତା'ର ଆନ୍ସର୍ କିଛି ଦେଲେ ନାହିଁ, କହିପାରିଲେ ନାହିଁ। ତେଣୁ ସେ ଆନ୍ସର୍ ହେଉଛି ଏଇଆ ଯେ ବଳରାମଙ୍କ ସ୍ତ୍ରୀ ନାଁ ହେଉଛି ରେବତୀ। ଆଉ ଯେଉଁ 22 ପାହାଚରେ ଆସନ୍ତି, 19 ପାହାଚ ଅଛି, 22 ପାହାଚ ଅଛି, 22 ପାହାଚରେ ଆସନ୍ତି ଜଗନ୍ନାଥ, 19 ପାହାଚରେ ଆସନ୍ତି ବଳଭଦ୍ର ଆଉ ସୁଭଦ୍ରା। ସେ 22 ପାହାଚ କେଉଁଠି ଜଗନ୍ନାଥ ଆସନ୍ତି? ଆମର ଯେଉଁ ଆନନ୍ଦ ବଜାର ବାଟ ଦେଇକରି ଆସନ୍ତି, ଆନନ୍ଦ ବଜାରରୁ ଗଡ଼ିଲା ବେଳକୁ 3ଟା ପାହାଚ ସେଇଠି। ତେଣୁ ସେଇ ଗୋଟାକ ହେଉଛି 22 ପାହାଚ। ସେଇ 22 ପାହାଚରେ ଜଗନ୍ନାଥ ଆସନ୍ତି। ଆଉ ଆଜିକାର ପ୍ରଶ୍ନ ହେଉଛି, ପାଣ୍ଡୁପୁତ୍ରମାନେ ଯେତେବେଳେ ଗୁପ୍ତ ବନବାସ କରିଥିଲେ, ସେ ବନବାସ ବେଳେ ସେ ଯାଇକିରି ବିରାଟ ରାଜାଙ୍କ ପାଖରେ ଥିଲେ। ଆଚ୍ଛା, ସେ ବିରାଟ ରାଜାଙ୍କର ଗୋଟିଏ କନ୍ୟା ସନ୍ତାନ, ଗୋଟିଏ ପୁତ୍ର ସନ୍ତାନ ଯୋଡ଼ିଏ, ସେ 2 ଜଣଙ୍କର ନାଁ କ'ଣ? କନ୍ୟାର ନାଁ କ'ଣ, ପୁଅର ନାଁ କ'ଣ?